ପରିବାର ତ ଏଭଳି ରେଟ୍ ହେଇଛି ଯେ ସାଧାରଣ ଲୋକ କିଣିବା ଭାରି କଷ୍ଟସାଧ୍ୟ ହେବ, କାହିଁକିନା ସାଧାରଣ ରୋଜଗାର ଯେତିକି ଅଛି ପିଆଜ ଆଜିକା ରେଟ୍ରେ 50 ଟଙ୍କା 60 ଟଙ୍କା କେଉଁଠି କେଉଁଠି ବିକା ହେଉଛି, କିଣିବାକୁ ଭାରି କଷ୍ଟ ହେଉଛି, ପକେଟରୁ ଟିକେ ବାଧୁଛି ଆଉ। ପିଆଜ ତ ମୁଖ୍ୟତଃ ମହାରାଷ୍ଟ୍ର ବନ୍ୟା ବେଶୀ, ମହାରାଷ୍ଟ୍ର ପିଆଜ ଆସେ, ମହାରାଷ୍ଟ୍ର ନାସିକରୁ ପିଆଜ ଆସେ, ସେଠି ତ ବନ୍ୟା ହେଇଛି। ଏଇଟା ଆମ ଓଡ଼ିଶାରେ ନାହିଁ, ସବୁଆଡ଼େ ଅଲ୍ ଇଣ୍ଡିଆ ରେଟ୍ ହେଇଛି। ତା'ପରେ ପିଆଜଟା ସବୁଆଡ଼େ ଦରକାର ହେଉଛି, ସବୁ ରେଟ୍ ବଢ଼ିଛି। ବର୍ତ୍ତମାନ ତ ଆମେ ବିକୁଛୁ ନା 50 ଟଙ୍କା ବିକୁଛୁ, 50ରୁ କମ୍ ବୋଲି ପୋଷଉନି। 50 ଟଙ୍କା ବିକିଲେ ମାନେ ମୁଣ୍ଡାମୁଣ୍ଡି ଲାଭ, କାହିଁକିନା ଏଥିରେ ଅଧିକା ଲାଭ ନାହିଁ ନା। ପିଆଜ ବସ୍ତା 2-3 କିଲୋ ଖରାପ ହେଲା 150 ଟଙ୍କା ପଳେଇଲା, ଆମର ହେଉଟା ହିଁ କଟା ହେଉଛି। ନମ୍ବର ୱାନ୍, ନମ୍ବର ଟୁ କ୍ୱାଲିଟି ଏତେ ଖାସ୍ ଆସୁନି, ନମ୍ବର ଥ୍ରୀ କଷ୍ଟମର ଖାଲି ଗେଁ ଗେଁ ହେଉଛନ୍ତି। ଆରେ ଆମ ଉପରେ ଗେଁ ହେଲେ ଆମେ କ'ଣ କରିବୁ? ଆଜି ଆମେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ମେସେଜ ମୋ ପାଖକୁ ଆସିଥିଲା ଗତକାଲି ରାତିରେ, ସେହି ଅନୁସାରେ ଆଜି ଆମେ, ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଏବଂ ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠାଇଛୁ।